ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଏକ ଗ୍ରାମ ସରଳପୁର। 100ରୁ 150 ଘର ଥିବା ଏହି ଗ୍ରାମଟି ମହାନଦୀର ଶାଖା ପାଇକା ନଦୀ କୂଳରେ ଅବସ୍ଥିତ। ଗ୍ରାମର ପୂର୍ବ ଦିଗରେ କିଛି ଦୂରରେ ଅବସ୍ଥିତ ମହାକାଳ ରୁଦ୍ରେଶ୍ୱର ଶିବ ମନ୍ଦିର। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତ ସ୍ଥଲେ କଲେବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶର ସମାହାରରେ ଏକ ଆଧ୍ୟାତ୍ମିକତାର ବାସ୍ନା ଏଠାରେ ବାରି ହୁଏ। ମନ୍ଦିର ନିକଟରେ ଉପସ୍ଥିତ ଏକ ଦିବ୍ୟ ବଟବୃକ୍ଷ। ପୌରାଣିକ ମତ ଅନୁସାରେ ବଟବୃକ୍ଷରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରନ୍ତି। ଏହି ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ ହେବାର ଭବିଷ୍ୟବାଣୀ କିଛି ବର୍ଷ ପୂର୍ବେ ପୂଜ୍ୟ ପୂଜକ ବାବା ବଳିଆ କରିଥିଲେ। ଗ୍ରାମର କିଛି ବୟୋଜ୍ୟେଷ୍ଠ ଲୋକମାନଙ୍କ ମତ ଅନୁସାରେ ଏହିଠାରେ ଅନେକ ଦିବ୍ୟ ଅନୁଭୂତି ରହିଛି, ଯାହାକି ମହାପ୍ରଭୁଙ୍କ ଅନୁଭବ କରାଇଥାଏ। ଆସନ୍ତୁ ଏହି ଦିବ୍ୟ ଭବ୍ୟ କୋଟି ଓଡ଼ିଆର ମଉଡ଼ମଣିଙ୍କର ମନ୍ଦିର ନିର୍ମାଣ ନିମନ୍ତେ ସହଯୋଗର ହାତ ବଢ଼ାଇବା। ଆପଣମାନଙ୍କର ସହଭାଗୀରେ ଗଢ଼ି ଉଠୁ କୋଟି କୈବଲ୍ୟନାଥଙ୍କର ପବିତ୍ର ମନ୍ଦିର। ଏ ଅଞ୍ଚଳର ପ୍ରତିଟି ଘରେ ମହକି ଉଠୁ ମହାପ୍ରସାଦର ମହମହ ବାସ୍ନା। ପ୍ରତିଟି ପରିବାର ତନ୍ମୟ ହୋଇଯାଆନ୍ତୁ ଭାବ ବିନୋଦିଆଙ୍କ ଭାବରେ। ଏ ମନ୍ଦିର ଆପଣମାନଙ୍କର, ଆପଣମାନଙ୍କର ଆଗାମୀ ପିଢ଼ିର, ଯାହାକୁ ଆପଣଙ୍କର ପୁଅ, ନାତି, ଅଣନାତି ଦେଖି ଭବିଷ୍ୟତରେ କହି ଉଠିବେ, ମହାପ୍ରଭୁ ହେ, ମୋ ବାପା ଅଜା ଆପଣଙ୍କୁ ତାଙ୍କ ହୃଦକନ୍ଦରରେ ବସାଇ ଏହି ମନ୍ଦିରରେ ସ୍ଥାପିତ କରିଥିଲେ। ବର୍ତ୍ତମାନ ଭବିଷ୍ୟତ ପିଢ଼ିର ପ୍ରତିଟି ଅନ୍ତରରେ ଗୋଟିଏ ସ୍ୱର ଝଙ୍କୃତ ହୋଇଉଠୁ ପିଢ଼ି ପରେ ପିଢ଼ି ପାଇଁ। ଆମର ବିଶ୍ୱାସ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଏହି ଇଚ୍ଛାକୁ ନିଜର କରିନେଇ ଭବ୍ୟ ମନ୍ଦିର ନିର୍ମାଣରେ ନିଜକୁ ସାମିଲ କରିବେ। ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।